ବାନ୍ଧିଆ ଥାଏ ରହିଥା। ବେଙ୍ଗ ନବ ବେଙ୍ଗ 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 ହଲ ହଲ କ'ଣ ହେଉଛି ଯେ ପୁଅ ଦି ରହିପାରୁନୁ ତୁ ହଲ ହଲ ହେଉଛୁ ଏଠି। ଦୁଶୁନି ତ ଏଇଟା ହେଲେ ରହିଲେ ଦୁଷିବ। ହଁ ବାନ୍ଧା ହେଇଛି ଧର ଦେଖ ଛାଡ଼ି ଦିଦି କ'ଣ କିରେ କୃଷ୍ଣ ସାରା ବେଙ୍ଗ ନବ ବେଙ୍ଗ ବେଙ୍ଗ ନବ ବେଙ୍ଗ ବେଙ୍ଗ ନବ ବେଙ୍ଗ କୋଉଠି ବେଙ୍ଗ ବାରିଆଡ଼େ ଯା ବାରିଆଡ଼େ ଧରିକି ଯା କୋଉଠି ଯା ବେଙ୍ଗୁଡ଼ା ବେଙ୍ଗ ନବ ବେଙ୍ଗ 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 ବେଙ୍ଗରେ ଏଠି ପାଇଲା ହଁ ବେଙ୍ଗରେ ଏଠି ଦେଖ ବେଙ୍ଗ ନବ ବେଙ୍ଗ କାମୁଡ଼ିଲା ଜୀବଡ଼ି ଛାଡ଼ି ଦେ ଜୀବଡ଼ି ଛାଡ଼ି ଦେ ଜୀବଡ଼ି ଛାଡ଼ି ବେଙ୍ଗ ଛାଡ଼ି ଦେ ଜୀବଡ଼ି ବୋଉ ବେଙ୍ଗ ଛାଡ଼ି ଦେ ଜୀବଡ଼ି ବେଙ୍ଗ ଛାଡ଼ି ଦେ ଜୀବଡ଼ି ବେଙ୍ଗ या पोड़ी खाऊ ଆରେ ଗୋଟେ ବେଙ୍ଗୁଟେ ବଡ଼ ବେଙ୍ଗୁଟେ ଜରିରେ ଭର୍ତ୍ତି କରି ବାନ୍ଧିକି ଧରି ବୁଲୁଛୁ ଯେ କହିଲା ବୋଉ ବେଙ୍ଗୁଟାକୁ ଫିଟେଇ ଦେ। हां काय कर छोटी छोटी करते ପିଟି ଦଉନୁ ଜୀବଡ଼ି ଚାଲିକି ଏଇ ଓଇଟା ମାମା ଏତେ ଦେବ ଜୀବଡ଼ି ताकि पड़े